2014 ଯଦି ମୁଁ କଥା କହିବି ଇଣ୍ଡିଆରେ ସେତେବେଳକୁ 450 ଷ୍ଟାର୍ଟଅପ୍ ରେଜିଷ୍ଟର୍ଡ ଥିଲେ ମିନିଷ୍ଟ୍ରି ଅଫ୍ କମର୍ସରେ। ଏବେ ଯେତେବେଳେ ଆମେ କଥା ହେଉଛେ 2023 ନଭେମ୍ବରରେ ଆମ ପାଖରେ 1,00,000 ଷ୍ଟାର୍ଟଅପ୍ ଅଛନ୍ତି। ତ ବ୍ୟୁଟି କି ଖାଲି ଷ୍ଟାର୍ଟଅପ୍ ଭୁବନେଶ୍ୱର କଟକ କିମ୍ବା ଗାନ୍ଧୀନଗର ଦିଲ୍ଲୀ ସେମିତି ନାହାନ୍ତି, ଭାରତରେ 650 ଜିଲ୍ଲାରେ ଷ୍ଟାର୍ଟଅପ୍ ରେଜିଷ୍ଟର୍ଡ ଅଛନ୍ତି। ସୋ ଇନ୍ ଦାଟ୍ ସେନ୍ସ ଇଟ୍ ଇଜ୍ ନଟ୍ ଏ ପ୍ରୋଜେକ୍ଟ, ଇଟ୍ ଇଜ୍ ଏ ମୁଭମେଣ୍ଟ। ଇନୋଭେସନ୍ ଆଉ ଷ୍ଟାର୍ଟଅପ୍ର ଯାହାକୁ ପ୍ରୋତ୍ସାହିତ କରୁଛନ୍ତି ଓଡ଼ିଶା, ସେ ପର୍ଟିକୁଲାର ସେଇ ଜିନିଷରୁ କ'ଣ ଶିଖିପାରିବ? ପ୍ରଥମ ଜିନିଷ କି ଶିକ୍ଷା ବିଭାଗରେ ଗୋଟେ ପଲିସି ଅଛି କି ଯେଉଁ ପ୍ରତ୍ୟେକ ୟୁନିଭର୍ସିଟିରେ 1% ଗ୍ରାଜୁଏଟ୍ ସୁଡ୍ ବି ଜବ୍ କ୍ରିଏଟର୍ସ। ଆଜିର ଅତିଥି ଆଇହବ୍ ଗୁଜରାଟ ସିଇଓ ହିରଣ୍ମୟ ମହନ୍ତ। ଦେଖନ୍ତୁ ନଭେମ୍ବର 9 ତାରିଖ ଗୁରୁବାର ସକାଳ 8:30। ପ୍ରେଜେଣ୍ଟିଂ ସ୍ପନ୍ସର ଖିମଜି ଜୁଏଲର୍ସ ସିନ୍ସ 1936। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।